ରାଜନୀତିର ପଶାପାଲିରେ ଏବେ ମହାନଦୀର ପାଣି ଶୁଖିଲା ମହାନଦୀ ଏବେ ବିଭିନ୍ନ ଦଳର ରାଜନୈତିକ ଅସ୍ତ୍ର ଲୋକଙ୍କୁ ନିଜ ଆଡ଼କୁ ଟାଣିବା ପାଇଁ ପର୍ଯ୍ୟାୟ ପରେ ପର୍ଯ୍ୟାୟ ଆନ୍ଦୋଳନ କରୁଛି ବିଜେଡି କଂଗ୍ରେସ ବି ଏବେ ବିଜେଡି ରାସ୍ତାରେ ତେଣୁ ପାଣିକୁ ନେଇ ଭୋଟ୍ ବ୍ୟାଙ୍କ ରାଜନୀତି କରାଯାଉଥିବା ଅଭିଯୋଗ କରିଛି ବିଜେପି ସେପଟେ ସମୀକ୍ଷକ କହିଛନ୍ତି ଏଥିରେ ଓଡ଼ିଶାବାସୀଙ୍କର ଫାଇଦା ହେବ ନାହିଁ ଛତିଶଗଡ଼ର କଲମା ବ୍ୟାରେଜ୍ ଯୋଗୁଁ ଏବେ ଶୁଖିଲା ପଡ଼ିଛି ଓଡ଼ିଶା ପଟ ମହାନଦୀ ତେଣୁ ପାଣିରୁ ଫାଇଦା ଉଠାଇବାକୁ ରାଜ୍ୟ ରାଜନୀତିରେ ମହାନଦୀ ଏବେ ମୁଖ୍ୟ ଅସ୍ତ୍ର ଛତିଶଗଡ଼ ସହିତ ପାଣି ବିବାଦ ଟ୍ରିବ୍ୟୁନାଲରେ ବିଚାରାଧୀନ ଥିବାବେଳେ ମହାନଦୀ ପାଇଁ ଆନ୍ଦୋଳନକୁ ଓହ୍ଲାଇବ ବୋଲି ଗତକାଲି ଘୋଷଣା କରିଥିଲା କଂଗ୍ରେସ ହେଲେ କଂଗ୍ରେସର ଘୋଷଣାର କିଛି ଘଣ୍ଟା ପରେ ବିଜେଡି ମଧ୍ୟ ମହାନଦୀ ପାଇଁ ତୃତୀୟ ପର୍ଯ୍ୟାୟ ଆନ୍ଦୋଳନ ଘୋଷଣା କରିଛି ମହାନଦୀକୁ ନେଇ କିଏ କେତେ ଲୋକଙ୍କ ନିକଟତର ହେବ ସେ ନେଇ ଚାଲିଛି ପ୍ରତିଯୋଗିତା ବିଜେଡି କହିଛି ଜନ ଆନ୍ଦୋଳନ ଯୋଗୁଁ ହିଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଛତିଶଗଡ଼ର କାର୍ଯ୍ୟକୁ ନିନ୍ଦା କରିଛନ୍ତି ହେଲେ କଂଗ୍ରେସ କହିଛି ଉଭୟ ବିଜେଡି ଓ ବିଜେପିର ପାଦ ତଳୁ ମାଟି ଖସିଲାଣି ତେଣୁ ଲୋକଙ୍କୁ ନିଜର କରିବାକୁ ନାଟକ କରୁଛନ୍ତି ଆଗରୁ ପାଣି ଆସୁଥିଲା ଯାଉଥିଲା ଆମେ ତ ସେ ବିଷୟରେ କେବେ ଆନ୍ଦୋଳନ କରୁନ ଏବେ କାହିଁ କରୁଛୁ କାହିଁକି ବାସ୍ତବିକ ସ୍ଥିତି ଗଣମାଧ୍ୟମ ମଧ୍ୟ ଯାଇକିରି ଦେଖେଇଛି ଯେଉଁ ଜାଗାରେ ପାଣିରେ ଡଙ୍ଗାରେ ପାରି ହେଉଥିଲେ ଆଜି ସାଇକେଲ ପେଲି ପେଲିକା କି ଚାଲି ଚାଲିକା ଲୋକ ଯାଉଛନ୍ତି ତେଣୁ ଇଏ ଗୋଟେ ସିଚୁଏସନ୍ ଯେଉଁ ସିଚୁଏସନ୍ ଆର୍ଟିଫିସିଆଲି କ୍ରିଏଟ୍ କରାଯାଇଛି ଓଡ଼ିଶା ଉପରେ ନଦା ଯାଇଛି ବିଜେଡି ଏବଂ ବିଜେପି ସିଏ ବୋଧେ ଚିନ୍ତା କରୁଛନ୍ତି ମହାନଦୀ ଇସ୍ୟୁ ନେଇ ତାଙ୍କର ପାଦ ତଳୁ ମାଟି ଖସୁଛି ସେଇଥିପାଇଁ ସିଏ ରାଜନୀତି କରୁଛନ୍ତି ଆମେ ତ ଭାବୁ ନା କେନ୍ଦ୍ରରେ ଅଛୁ ନା ରାଜ୍ୟରେ ଅଛୁ ଓଡ଼ିଶା ଜନସାଧାରଣଙ୍କର ସମସ୍ୟାଟାକୁ ଆମେ ଉତ୍ଥାପନ କରୁ ସେପଟେ ବିଜେପି କହିଛି ଦଳୀୟ ସ୍ୱାର୍ଥ ପାଇଁ ମହାନଦୀକୁ ପ୍ରସଙ୍ଗ କରିଛି ବିଜେଡି ଭୋଟ୍ ବ୍ୟାଙ୍କ ପାଇଁ ପର୍ଯ୍ୟାୟ ପରେ ପର୍ଯ୍ୟାୟ ଆନ୍ଦୋଳନ କରୁଛି ମହାନଦୀ ବିବାଦ ଟ୍ରିବ୍ୟୁନାଲରେ ବିଚାରାଧୀନ ଥିବାବେଳେ ବିଜେଡି ରାଜନୀତି କରିବା ଠିକ୍ ନୁହେଁ ବୋଲି କହିଛି ବିଜେପି ହେଲେ ଶାସକ ଦଳର କହିବା ହେଲା ଗତ 4 ବର୍ଷ ଧରି ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ପ୍ରସଙ୍ଗ ଭଳି ଅନେକ ପ୍ରସଙ୍ଗରେ ରାଜ୍ୟକୁ ପ୍ରତାରିତ କରିଛି କେନ୍ଦ୍ର ହେଲେ ମହାନଦୀକୁ ନେଇ ଆଜି ଜନ ଆନ୍ଦୋଳନ ମୁଣ୍ଡ ଟେକିଥିବା ବେଳେ ବିଜେପିର ଯୁକ୍ତି ଅବାନ୍ତର ମନେ ହେଉଛି ଟ୍ରିବ୍ୟୁନାଲରେ ଯେତେବେଳେ ସମସ୍ତ କ୍ଷମତା ରହିଛି ଯେ ତାପରେ ତ ଶେଷ ରାୟ ଦେଇପାରିବେ ଆନ୍ତରିକ ନିର୍ଦ୍ଦେଶ ଦେଇପାରିବେ ସ୍ଥିତାବସ୍ଥା ଜାରି କରିପାରିବେ ନିର୍ମାଣ ବନ୍ଦ କରିପାରିବେ ତେଣୁ ଲଢେଇଟା ସେଠିଲ ହୋଇକି ଯୋଉଟା ହଉଛି ପ୍ରକୃତ ଯୁଦ୍ଧ କ୍ଷେତ୍ର ବର୍ତ୍ତମାନ ତାଙ୍କ ଭାଷାରେ ଏ ବାହାରେ ଖୋଲା ପଡ଼ିଆରେ ରେଡ଼କା ଚିତ୍କାର ଦେଇକିରି ଆହ୍ୱାନ କରିକିରି ଓଡ଼ିଶାର ଲୋକଙ୍କୁ ବିଭ୍ରାନ୍ତ କରିକିରି ଆମେ ଏକାଏକ ଲଢେଇ କରୁଛୁ ଓଡ଼ିଶା ପାଇଁ ମହାନଦୀ ପାଇଁ ଏହା ଦେଖେଇ ହେଇକିରି ଭୋଟ୍ ବ୍ୟାଙ୍କ ତିଆରି କରିବା ପାଇଁ ଯେତେବେଳେ କାବେରୀ ଜଳ ବିବାଦର ଇସ୍ୟୁ ଆସିଥିଲା କର୍ଣ୍ଣାଟକ ଏବଂ ତାମିଲନାଡୁର ସେତେବେଳେ ତ ମାନ୍ୟବର ପ୍ରଧାନମନ୍ତ୍ରୀ 2 ବର୍ଷ ତଳେ ନିଜେ ଇଣ୍ଟରଭ୍ୟୁ କରିଥିଲେ ନିଜେ ସେ ବିଷୟରେ ହସ୍ତକ୍ଷେପ କରିଥିଲେ କାହିଁକି ସେତେବେଳେ ତ କୌଣସି ବିଷୟରେ ଆଲୋଚନା କରାଯାଉନଥିଲା କି ଏଥିରେ କୌଣସି ଇଣ୍ଟରଭେନ୍ସନ୍ କରାଯାଇପାରିବ ନାହିଁ ଓଡ଼ିଶା ପ୍ରସଙ୍ଗରେ ମହାନଦୀ ପ୍ରସଙ୍ଗରେ ଆଜି ଭାରତୀୟ ଜନତା ପାର୍ଟି ଚୁପ୍ କାହିଁକି ମାନ୍ୟବର ପ୍ରଧାନମନ୍ତ୍ରୀ ଓଡ଼ିଶା ଆସିଲା ପରେ ମଧ୍ୟ ଏ ବିଷୟରେ ବକ୍ତବ୍ୟ ରଖିଲେନି ସମୀକ୍ଷକଙ୍କ ମତରେ ମହାନଦୀ ବିବାଦକୁ ଏବେ ରାଜନୈତିକ ସ୍ଲୋଗାନରେ ପରିଣତ କରିଛି ବିଜେଡି ଏବେ ବିଜେଡି ରାସ୍ତାରେ କଂଗ୍ରେସ ମଧ୍ୟ ଯିବାକୁ ନେଇଛି ନିଷ୍ପତ୍ତି ହେଲେ ଏଥିରୁ ରାଜ୍ୟବାସୀଙ୍କର କିଛି ଲାଭ ହେବନି ରାଜ୍ୟବାସୀଙ୍କ ଆନ୍ଦୋଳନ କିପରି ହେବ ଯଦି ଗୋଟିଏ ଦଳୀୟ ଦୃଷ୍ଟିକୋଣରୁ ଏଣ୍ଡାର ଆନ୍ଦୋଳନକୁ ମହାନଦୀ ଭଳିଆ ପ୍ରସଙ୍ଗ ଯିଏକି କୌଣସି ବ୍ୟକ୍ତିର ବା ଦଳର ନୁହେଁ ସମୁଦାୟ ରାଜ୍ୟବାସୀଙ୍କର ସେଠି ଏହିଭଳି ଦୃଷ୍ଟିଭଙ୍ଗୀ କେବଳ ଦଳୀୟ ସ୍ୱାର୍ଥ ସାଧନ ପାଇଁ ଉଦ୍ଦିଷ୍ଟ ଏଇଟା କେବେ ରାଜ୍ୟର ସ୍ୱାର୍ଥ ସାଧନ ପାଇଁ ଉଦ୍ଦିଷ୍ଟ ନୁହେଁ ଛତିଶଗଡ଼ରେ ଏକାଧିକ ବ୍ୟାରେଜ୍ ଯୋଗୁଁ ମରିଯାଉଛି ମହାନଦୀ ଆଇନଗତ ଲଢ଼େଇରେ ହାରଜିତ୍ ପୂର୍ବରୁ 2019 ନିର୍ବାଚନରେ ମହାନଦୀ ଯେ ସବୁ ଦଳର ପ୍ରମୁଖ ପ୍ରସଙ୍ଗ ହେବ ତାହା ଜଳଜଳ ହୋଇ ଦିଶୁଛି ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପତିତ ପାବନ ବେହେରାଙ୍କ ସହ ମନୋଜ ଜେନା ଓ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ ନ୍ୟୁଜ୍ 18 ଓଡ଼ିଆ